ଶୀର୍ଷାସନ କରିବା ପୂର୍ବରୁ ଏକ ମୋଟା ସତରଞ୍ଜି ବା କମ୍ବଳ ଚୁତୁରା କରି ବିଛାଇ ଦିଅ। ଆଣ୍ଠେ ପଡ଼ି ଦୁଇ ଆଣ୍ଠୁ ଉପରେ ବସ। ଦୁଇ ହାତର ଆଙ୍ଗୁଳି ପରସ୍ପର ଛନ୍ଦି ଆଣ୍ଠୁ ଆଗରେ କମ୍ବଳ ଉପରେ ରଖ। ବର୍ତ୍ତମାନ ଦୁଇ ହାତର ମଧ୍ୟସ୍ଥଳରେ ନିଜର ମୁଣ୍ଡ କମ୍ବଳ ଉପରେ ରଖ ଏବଂ ଧୀରେ ଧୀରେ ଦୁଇ ପାଦ ଉପରକୁ ଉଠ। ସିଧା ରହିବାକୁ ଚେଷ୍ଟା କର। ପ୍ରଥମେ 5 ସେକେଣ୍ଡ ପର୍ଯ୍ୟନ୍ତ ରୁହ। ଧୀରେ ଧୀରେ ଏହାକୁ 15 ସେକେଣ୍ଡ ହିସାବରେ ସମୟ ବଢ଼ାଅ ଏବଂ ଏ ଆସନକୁ ଧୀରେ ଧୀରେ ଅଭ୍ୟାସ ସମୟକୁ ବଢ଼ାଅ। ପ୍ରଥମେ ପ୍ରଥମେ ଅଭ୍ୟାସରେ ଏହି ଆସନରେ ସଫଳତା ନ ମିଳିଲେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଧୀରେ ଧୀରେ ଏହାକୁ ଅଭ୍ୟାସ କରନ୍ତୁ, ଏଥିରେ ସଫଳତା ନିଶ୍ଚୟ ମିଳିବ। ଏହି ଆସନ ଖାଲି ପେଟରେ କରିବା ଉଚିତ। ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇ ବେଳା ଏହି ଆସନ ଅଭ୍ୟାସ କରାଯାଇପାରେ। ଆସନ ଅଭ୍ୟାସ କରିବା ସମୟରେ କେବଳ ନାକ ଦ୍ୱାରା ଧୀରେ ଧୀରେ ନିଶ୍ୱାସ ନେବା ଉଚିତ, ମୁଖ ଦ୍ୱାରା କେବେ ବି ନିଶ୍ୱାସ ନେବେ ନାହିଁ। ଏହି ଆସନକୁ ଆସନମାନଙ୍କ ମଧ୍ୟରେ ରଜା ଆସନ କୁହାଯାଏ। ବିଶେଷ ଭାବରେ ଯେଉଁମାନେ ଯୋଗ ସାଧନା କରନ୍ତି ଏହି ଆସନକୁ ଅଧିକ ସମୟ ପ୍ରାକ୍ଟିସ୍ କରିଥାନ୍ତି ବା ଅଭ୍ୟାସ କରିଥାନ୍ତି। ବ୍ରହ୍ମଚର୍ଯ୍ୟ ରକ୍ଷା ପାଇଁ ଶୀର୍ଷାସନ ଏକାନ୍ତ ଆବଶ୍ୟକ। ଏହାର ଅଭ୍ୟାସ ଦ୍ୱାରା ମନୁଷ୍ୟ ଉର୍ଦ୍ଧରତା ହୁଏ। ଏହି ଆସନ ଫଳରେ ଇନ୍ଦ୍ରିୟ ନିରୋଧ ଶକ୍ତି ମଧ୍ୟ ବଢ଼ିଥାଏ। ଏହି ଆସନ ଅଭ୍ୟାସ ଫଳରେ ବୀର୍ଯ୍ୟ ବିକାର ଦୂର ହୁଏ, ମନୁଷ୍ୟ ଉର୍ଦ୍ଧରତା ହୁଏ। ଶୀର୍ଷାସନ ଦ୍ୱାରା ଶରୀର ସଚେତ ହୁଏ, ସ୍ମୃତିଶକ୍ତି ବୃଦ୍ଧି ଲାଭ କରିଥାଏ। ଏହି ଆସନ କରିବା ଦ୍ୱାରା ପ୍ରାଣାୟାମ ଏବଂ ସମାଧି ସହଜ ସାଧ୍ୟ ହୋଇଥାଏ। ଶୀର୍ଷାସନ ସର୍ବପ୍ରକାର ବ୍ୟାଧି ପାଇଁ ଏକମାତ୍ର ଅବ୍ୟର୍ଥ ଏବଂ ରାମବାଣ ଔଷଧ ଅଟେ। ଏହି ଆସନ ନିତ୍ୟ ଏବଂ ନିୟମିତ ଭାବରେ କରିବା ଦ୍ୱାରା ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ଲାଭ କରିଥାଏ। କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ, ପାକସ୍ଥଳୀ ତଥା ଅନ୍ତ୍ରର ସର୍ବପ୍ରକାର ରୋଗ ଦୂରୀଭୂତ ହୁଏ ଓ ମସ୍ତିଷ୍କର ଶକ୍ତି ବଢ଼ିଥାଏ। ଏହି ଆସନ ରକ୍ତଶୋଧକ ଏବଂ ସ୍ନାୟୁମଣ୍ଡଳୀର ବଳବର୍ଦ୍ଧକ ଅଟେ। ଚକ୍ଷୁ, କର୍ଣ୍ଣ, ନାସିକା, ମସ୍ତକ, ଗଳା, ପାକସ୍ଥଳୀ, ଜନେନ୍ଦ୍ରିୟ, ପିହ୍ଲା ଇତ୍ୟାଦିର ସମସ୍ତ ପ୍ରକାର ରୋଗ ନିୟମିତ ଶୀର୍ଷାସନ ଅଭ୍ୟାସ ଦ୍ୱାରା ଆରୋଗ୍ୟ ହୋଇଥାଏ। ବଧିରତା ବା ଯେଉଁମାନଙ୍କୁ କମ୍ ଶୁଭୁଛି, ଚର୍ମରୋଗ, ବହୁମୂତ୍ର ବା ଡାଇବେଟିସ୍, ଅର୍ଡ଼, ଶ୍ୱାସ, ଯକ୍ଷ୍ମା, ପାଇରିଆ, କୋଷ୍ଠବଦ୍ଧତା ଅର୍ଥାତ୍ ଯେଉଁମାନଙ୍କର ଝାଡ଼ା ସଫା ଛାଡ଼ୁନାହିଁ, ଉଦରଶୂଳ ଆଦି ସମସ୍ତ ରୋଗ ଶୀର୍ଷାସନର ଅଭ୍ୟାସ ଦ୍ୱାରା ନଷ୍ଟ ହୋଇଥାଏ। ଏହି ଆସନ କରିବା ଦ୍ୱାରା ଜଠରାଗ୍ନିର ଶକ୍ତି ବୃଦ୍ଧି ଲାଭ କରେ। ନାରୀମାନେ ଏହି ଆସନ ଅଭ୍ୟାସ କଲେ ଜନେନ୍ଦ୍ରିୟ ଏବଂ ଗର୍ଭାଶୟ ଜନିତ ସମସ୍ତ ରୋଗରୁ ମୁକ୍ତ ରହିପାରିବେ। ଶୀର୍ଷାସନ କରିବା ଦ୍ୱାରା ବାହୁ ଏବଂ କାନ୍ଧର ଶକ୍ତି ବୃଦ୍ଧି ହୁଏ। ଏହି ଆସନ ଫଳରେ ବ୍ଲଡ୍ ସର୍କୁଲେସନ୍ ବା ରକ୍ତ ସଞ୍ଚାଳନ ବା ରକ୍ତ ପ୍ରବାହ ସୁଚାରୁ ରୂପେ ହୋଇଥାଏ। ଯେମିତି ଆଗରୁ କୁହାଯାଇଥିଲା, ଏହି ଆସନ ଫଳରେ ବା ଶୀର୍ଷାସନ କରିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ, ବିଭିନ୍ନ ପ୍ରକାର ଚକ୍ଷୁ ରୋଗ ମଧ୍ୟ ନାଶ ହୋଇଥାଏ। ଶୀର୍ଷାସନ କରିବା ଫଳରେ ଚୁଟି ଉପୁଡ଼ିବା, ଅସମୟରେ ଚୁଟି ପାଚିଯିବା ଏହା ମଧ୍ୟ ଦୂରୀଭୂତ ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଶୀର୍ଷାସନ କରିବା ଦ୍ୱାରା ଯେଉଁମାନେ ମାନସିକ ବିଷାଦରେ ଅଛନ୍ତି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି ବା ଅବସାଦ ଅଛି, ତାହା ଏଥିରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ। ଶୀର୍ଷାସନ କରିବା ଦ୍ୱାରା ବ୍ରହ୍ମଚର୍ଯ୍ୟ ସ୍ଥିର ରୁହେ, ସ୍ୱପ୍ନଦୋଷ ଦୂର ହୁଏ, ବ୍ୟକ୍ତିତ୍ୱରେ ବିକାଶ ଲାଭ କରେ, ମୁଖରେ ତେଜ ବୃଦ୍ଧି ହୁଏ। ଶୀର୍ଷାସନ ଏକମାତ୍ର ଆସନ ଯେଉଁ ଆସନରେ ଯୌବନ ସୁରକ୍ଷା ହୁଏ, ବୃଦ୍ଧାବସ୍ଥାର ଲକ୍ଷଣ ଦୂର ହୁଏ, ହୃଦୟକୁ ଆନନ୍ଦ ମିଳେ ଏବଂ ଉଲ୍ଲାସରେ ପରିଣତ ହୋଇଥାଏ। ଶୀର୍ଷାସନର କ୍ରିୟା ସମୟରେ ପ୍ରାଣତନ୍ତ୍ର ସୁଷୁମ୍ନା ଶୀର୍ଷକ ଦ୍ୱାରା ମୂଳାଧାରର ଚକ୍ର ଆଡ଼କୁ ଯିବାକୁ ଲାଗେ, ପୁଣି ରକ୍ତ ସଞ୍ଚାରଣ ଦ୍ୱାରା ମସ୍ତିଷ୍କକୁ ଯିବାକୁ ପ୍ରଯତ୍ନ କରେ, ଏପରିକି ବିନା ପ୍ରାଣାୟାମରେ କୁଣ୍ଡଳିନୀ ଶକ୍ତି ମଧ୍ୟ ଜାଗ୍ରତ ହୋଇଥାଏ। ଏହାଦ୍ୱାରା ସ୍ୱର ମାଧୁର୍ଯ୍ୟ ଆସିଥାଏ ଏବଂ ମନରେ ଏକାଗ୍ରତା ହୋଇଥାଏ।